ଭାଇ, ସକାଳୁ ସକାଳୁ ସାଉଦି ଆରବରେ ମୋ ଦୋକାନବାଲା ଏମିତି ଠକିବ ଆଉ ମୁଁ ଏତେ ବଡ଼ ଠକାମିର ଶିକାର ହେବି, ମୁଁ କେବେ ଭାବି ହିଁ ନଥିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଭାଇ, ସାଉଦିରେ ଯେଉଁମାନେ ଥିବେ, ସେମାନେ ଜାଣିଥିବେ, ସାଉଦିରେ ସକାଳୁ ଉଠିଲେ ସବୁବେଳେ ଗୋଟେ ଟେନସନ୍, ରୋଷେଇ। ଆଜି ରୋଷେଇ କ'ଣ କରିବି ବୋଲି ଯେତେବେଳେ ଦୋକାନକୁ ଗଲି, ଦୋକାନୀବାଲା ମୋତେ ଶାଗ ବିଡ଼ାଟା ଧରେଇ ଦେଇ କହିଲା, "ଏଇଟା ନିଅ, ଏଇଟା ଫ୍ରେଶ୍ ଶାଗ ଆସିଛି।" ଆଉ ମୁଁ ଦୋକାନୀବାଲା କଥାରେ ପଡ଼ି ଶାଗକୁ ଦେଖି ଲୋଭରେ ଆଣିଦେଲି। ଭାଇ, କ'ଣ କହିବି, ଶାଗ ଏତେ ଛୋଟ ଥିଲା, ବାଛୁ ବାଛୁ ମୋର ପୁରା ଗୋଟେ ଘଣ୍ଟା ଚାଲିଗଲା ସେଠି। ବାଛା ବାଛି ସରିଲା ପରେ ଭାବିଲି, ନିଜ ଗୋଡ଼ରେ ତ ନିଜେ କୁରାଡ଼ି ମାରିଛି, ଆଉ ଘଣ୍ଟାଟେ ଯାଉ, 2 ଘଣ୍ଟା ଯାଉ, କହି କାହାକୁ? ତାପରେ ଭାବିଲି, ଶାଗରେ କରିବି କ'ଣ? ନା ମ, ବେଶୀ ଭାବିଲେ ମୁଣ୍ଡ ବଥେଇବ। ଟଙ୍କାକର ଶାଗକୁ 10 ଟଙ୍କାର ମେଡ଼ିସିନ କିଏ ଖାଇବ? ଆଉ ବେଶୀ କିଛି ନ ଭାବି ପିଆଜ ଗୋଟେ କାଟି, ଟମାଟୋ କିଲେ ଖଣ୍ଡେ କାଟି, ସେଥିରେ ଶାଗ ପକାଇ କୁଟି ମୁଁ ବନେଇଦେଲି ଟମାଟୋ ଶାଗ କୁତୁ କୁତୁ। ତାପରେ ଦାନ୍ତକୁ ଘଷି, ଦେହକୁ ମାଜି, କପଡ଼ା ସବୁ ଶୁକେଇ ଆସିବା ସମୟରେ ଯେତେବେଳେ ଦେଖିଲି, ଏଟା କ'ଣ ଆଇନା ଏଇଠି ଗୋଟେ ଅଛି? ନା ମ, ଆଇନା ନୁହେଁ, ଲିପଷ୍ଟିକ୍ କାଚଟା। ସେ ଯାହା ବି ହଉ, ତାପରେ ଯେତେବେଳେ ବସିଲି ଖାଇବା ପାଇଁ, ଭାଇ ଭାଇ, ତରକାରୀ ଏତେ ଆମ୍ବିଳି, ଖାଲି କାଲି ତରକାରୀ ଟିକେ ଥିଲା ବୋଲି ଭାତ ସେତିକି ପଳେଇଲା। ହଉ, ସେ ଯାହା ହଉ, ମୁଁ ବି ଯାଉଛି ଶୋଇବାକୁ, ଆପଣ ବି ଶୋଇବାକୁ ପକାନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।